तो आज का मार्केट एनालिसिस वीडियो केमती काम देला ना नहीं कहिथली जे 22000 पुट ऑप्शन जो माने सेल करी बसछन तांकर अभिका भी से चाहू चंती जे नाई एते सेल हेछि माने निश्चिंत 22000 ऊपर को मार्केट जीव आ मार्केट बढ़िया से 22000 ऊपर को जाई के आउरी 500 पॉइंट खंडे रैली हेई गला से रैली होबारे गोटे सबटु बड़ कारण थिले कोन जे जो आलियंस बीजेपी अभिका फॉर्मेशन करूची ताधीरे चंद्रबाबू नायडू प्रेस कॉन्फ्रेंस रे कहि देले जे नाई आमे एनडीए को पूरा सपोर्ट करिवा आ संगे संग न्यूज भी आसी गला जे 8 तारिख दिन पीएम शपथ ग्रहण करेंगे सहीथे मार्केट रैली करीगला मार्केट मन रखु गोटे जिनस जी आसिक कौन हम गोटे मार्केट मूव हो गला लोभरे आसिक पूरा लेट्रे कॉल ऑप्शन किणव सी सब लॉस रे पड़ो आ जी डेरी रे आसो मार्केट डाउन हो गला भाव मार्केट डाउन हो गला आउरी डाउन हम आसिक लेट्रे पुट ऑप्शन बाय कर से ही सब लॉस रे पड़ो सब से मन रखु ठीक टाइम आमको ठीक डिसीजन नाक पड़ो तापर आम थोड़ा देखिए अबिका इंडेक्स सिचुएशन कौन अच्छी निफ्टी बैंक निफ्टी बढ़िया से स्ट्रंग अच्छा 21 डेज मूविंग एवरेज ऊपर रही निफ्टी स्मॉल कैप इंडेक्स किंतु से रिकवर करनी जी डाउन होता से रिकवर करनी पीएसयू बैंक इंडेक्स 15-20% डाउन हो जाता किंतु 2-3% अबिका रिकवर कर ଧର ଦେଖିବା ଅବିକା କେଉଁ ସେକ୍ଟରଟା ସବୁଠୁ ଷ୍ଟ୍ରଙ୍ଗ ଅଛି ସେଇଟା ହେଲା FMCG ଆଉ ଫାର୍ମା ଯେଉଁମାନେ ସୁଇଂ ଟ୍ରେଡିଂ କରିବାକୁ ଚାହୁଁଛନ୍ତି ସେମାନେ କେବଳ ଏଇ ଦୁଇଟା ସେକ୍ଟରରୁ ଷ୍ଟକ୍ ଖୋଜିଲେ ବହୁତ ବଢ଼ିଆ ରହିବ ଆଉ ଯେଉଁମାନେ ଚାହୁଁଛନ୍ତି କ'ଣ ଗୋଟେ ସେଫ୍ ବେଟ୍ ଯେ ମୁଁ ବେଶୀ ରିସ୍କ ନେବାକୁ ଚାହୁଁନି ସେମାନେ IT ଇଣ୍ଡେକ୍ସରୁ ଷ୍ଟକ୍ କିଣିଲେ ଭଲ କାରଣ IT ପୁରା ଡାଉନ୍ ହେଇକିନା 200 ଡେଜ୍ର ମୁଭିଂ ଆଭରେଜ୍ ତଳେ ଅଛି ତ ଯେଉଁମାନେ ଲଙ୍ଗ୍ ଟର୍ମରେ ଚାହୁଁଛନ୍ତି ଟିକେ ସେଫ୍ ବେଟ୍ IT ଉପରେ ବେଟ୍ କଲେ ଭଲ ଯଦି ରିଭର୍ସରେ ଗୋଟେ ବହୁତ ଜୋରେ ମୁଭ୍ ବି ଆସିଗଲା ତାହେଲେ ବଢ଼ିଆ ପ୍ରଫିଟ୍ ହେଇଯିବ ଇଣ୍ଡେକ୍ସ ଗୁଡ଼ା ବି ଦେଖେଇ ଦେଉଛି ଯେ ଗୋଟେ ନିଫ୍ଟି ଯେଉଁ ହିସାବରେ ଡାଉନ୍ ହେଇଥିଲା ଅବିକା କେଉଁ ହିସାବରେ ରିକଭର ହେଇଛି ସବୁବେଳେ ମନେ ରଖନ୍ତୁ ଡେଲି ଚାର୍ଟରେ ବି ଦେଖିବେ ଭଲସେ ଯେ ବ୍ୟାଙ୍କ ନିଫ୍ଟି କେଉଁ ହିସାବରେ ରିକଭର ହେଇଛି ତାପରେ ଆମେ ଧର ଦେଖିବା ଯେ ସ୍ମଲ୍ କ୍ୟାପ୍ ଯେଉଁ ହିସାବରେ ଡାଉନ୍ ହେଇଛି ସେଇ ହିସାବରେ ରିକଭର ହେଇନି 50 ଡେଜ୍ ମୁଭିଂ ଆଭରେଜ୍ ତଳେ ଅଭି ପର୍ଯ୍ୟନ୍ତ ଅଛି ସେନ୍ସେକ୍ସ ଧର ଦେଖିବା ସେନ୍ସେକ୍ସ ଟିକେ ରିକଭର ହେଇଛି ତାପରେ ଆମେ ଧର ଦେଖିବା ଜବିକା ଇଣ୍ଡିଆ ଭିକ୍ସଟା କମିକି 18 ହେଇଗଲା ଇଣ୍ଡିଆ ଭିକ୍ସ ତା ରେଞ୍ଜ ଏମିତି ଯେଉଁ 11-13-12-15 ଭିତରକୁ ଅବିକା ପଳେଇବ ଆଉ ଧର IT ଇଣ୍ଡେକ୍ସ ଦେଖିବା ଯେ IT ଇଣ୍ଡେକ୍ସ ବହୁତ ଦିନରୁ ଗୋଟେ ଡାଉନ୍ ଟ୍ରେଣ୍ଡ ଆସିକି ଗୋଟେ 200 ଡେଜ୍ର ମୁଭିଂ ଆଭରେଜ୍ ତଳେ ଟ୍ରେଡ୍ କରୁଛି ଅବିକା ଏତେ ତଳକୁ ପଳେଇଛି ତା 21 ଡେଜ୍ ମୁଭିଂ ଆଭରେଜ୍କୁ ଆଗେ ସିଏ ଟପିବ ତାପରେ ଏଠି 50 ଡେଜ୍ ମୁଭିଂ ଆଭରେଜ୍ ଏଠି 200 ଡେଜ୍ ମୁଭିଂ ଆଭରେଜ୍ ତ ଗୋଟେ ବହୁତ ବଢ଼ିଆ ଅବିକା ଏଠି ଲଙ୍ଗ୍ ଟର୍ମ ପୋଜିସନ୍ କ୍ରିଏଟ୍ କରିହେବ ଫାର୍ମା ଇଣ୍ଡେକ୍ସ ଧର ଦେଖିବା ଯେ ଫାର୍ମା ଇଣ୍ଡେକ୍ସ ଅବିକା ଯଦି ଏଇ ଲେବୁଲକୁ ବ୍ରେକ୍ କଲା ତାମାନେ ଭାବନ୍ତୁ କେତେ ଥର ଏଠି 1, 2, 3, 4 times ଟ୍ରାଏ କରିଛି ଏଇ ଲେବୁଲକୁ ଉପରକୁ ଯିବା ପାଇଁ ଅଭିକା ଗଲା ମାନେ ଆରାମସେ ଫାର୍ମା ଇଣ୍ଡେକ୍ସ ଗୋଟେ ବହୁତ ବଡ଼ ମୁଭ୍ ଦେବ ତ ସେଇ ହିସାବରେ ଫାର୍ମା ଷ୍ଟକ୍ ଘରିକା ବେଟର ରହିବ ଆଉ ଯଦି FMCG ଯେମିତି କହିଲି ଯେ FMCG ଟୋଟାଲ ଯେତେବେଳେ ଆ ଉପରେ କମ୍ଫର୍ଟେବୁଲ ଯାଇକି ମାର୍କେଟ କ'ଣ କରିବ କ୍ଲୋଜିଂ ନେଇଯିବ ତାପରେ ଫେର ଆଉ ଗୋଟେ ବଡ଼ ବୁଲ୍ ରନ୍ ଷ୍ଟାର୍ଟ କରିବ ଏଇ ସେକ୍ଟରରେ ତେଣୁ ଏଇଟାକୁ ମନିଟର କରୁଥିବେ ତାପରେ PSU ବ୍ୟାଙ୍କ କ'ଣ ହେଇଛି ନା PSU ବ୍ୟାଙ୍କ ଅବିକା ଏତିକି ରିକଭରି ହେଇଛି ତ ଯେଉଁ ପର୍ଯ୍ୟନ୍ତ PSU ବ୍ୟାଙ୍କ ଫେର ଆଉ ଉପରେ ଟ୍ରେଡ୍ କରିନି ତା ମାନେ ସେଇ ପର୍ଯ୍ୟନ୍ତ PSU ଷ୍ଟ୍ରଙ୍ଗ ଏତେ ଷ୍ଟ୍ରଙ୍ଗ ହେବନି ସବୁବେଳେ ମନେ ରଖନ୍ତୁ କ'ଣ ହୁଏ ମାର୍କେଟରେ ଥରେ ଏମିତି କିଛି ଚେଞ୍ଜେସ୍ ହେଇଗଲା ପରେ ନୂଆ ସବୁ ସେକ୍ଟରାଲ ଲିଡର ମାନେ ଆସନ୍ତି ଯେଉଁ ଷ୍ଟକ୍ ଆଗରୁ ଚାଲିଥିବେ ତା ମାନେ ନୁହେଁ ଯେ ସେଇ ଷ୍ଟକ୍ ଚାଲିବେ କିଛି ନୂଆ ଷ୍ଟକ୍ ଗୁରା ବଢ଼ିବେ ସେଥିପାଇଁ ମୁଁ ସବୁବେଳେ କୁହେ କ'ଣ ଯେ ଷ୍ଟକ୍ରେ ଟ୍ରେଡ୍ କରିବା ପାଇଁ ବାଏ କରୁଛନ୍ତି ଠିକ୍ ଅଛି କିନ୍ତୁ ଏହି PSU ଷ୍ଟକ୍ ବଢ଼ିଗଲା ହେଇ ଡିଫେନ୍ସ ଷ୍ଟକ୍ ବଢ଼ିଗଲା କିଛି ବି ଭାଲ୍ୟୁଏସନ୍ ନ ଦେଖିକି ଧର କ'ଣ ହବ ବାଏ କରିଦେବେ ତାହେଲେ କେବେ ନା କେବେ ଏମିତି ଫସିଯିବେ ସେ 10-15% ଡାଉନ୍ ହେଇଯିବ ଆଉ ସେଲ୍ କରିବାକୁ ଇଚ୍ଛା ହେବନି ତାକୁ ଧରିକି ବସିବେ ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ହୁଏ ତ ରିକଭର ହେବନି କିଛି ପଇସା ସେମିତି ପଡ଼ିକି ରହିବ ସେଥିପାଇଁ ମନେ ରଖନ୍ତୁ ଯେ ଟ୍ରେଡିଂ କରୁଛନ୍ତି ତାହେଲେ ହଁ ସପୋର୍ଟ ଲେବୁଲ୍ ଦେଖିକି କେଉଁଠି ବି କିଣିଲେ କେଉଁଠୁ ବିକିଲେ ସେଟା ଚଳିବ କିନ୍ତୁ ଲଙ୍ଗ୍ ଟର୍ମ ପାଇଁ ଯେଉଁପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟରେ ମିନିମମ୍ 3-4 ବର୍ଷ 5 ବର୍ଷ ଏକ୍ସପିରିଏନ୍ସ ହେଇନି କେବଳ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡେକ୍ସ ଫଣ୍ଡରେ ଇନଭେଷ୍ଟ କରନ୍ତୁ ହେଲେ ପଇସାର ସବୁବେଳେ ସେଫ୍ ରହିବ ବହୁତ ଜୋରେ ଡାଉନ୍ ହେଇଯିବନି କାହିଁକିନା ଫଣ୍ଡ ମ୍ୟାନେଜର ତାଙ୍କ ଡିସିସନ୍ ନେବେ ସେୟାର ବାଇ କରିବେ କି କରିବେନି କେତେ କରିବେ ସେଥିପାଇଁ ମନେ ରଖନ୍ତୁ ଟ୍ରେଡିଂ ପାଇଁ କଲେ ଚଳିବ କିନ୍ତୁ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ମ୍ୟୁଚୁଆଲ୍ ଫଣ୍ଡ ସବୁବେଳେ ବେଷ୍ଟ ମୁଁ ସେଇଥିପାଇଁ ଏଇ ଗୋଟେ ଜିନିଷ ପାଇଁ କୁହେ ଏତିକି ହେଇଗଲା ଆମର ଦେଖିବା ଅବିକା କାଲିକାର ପାଇଁ ଟ୍ରେଡିଂର ଜୋନ୍ସ କ'ଣ ରହୁଛି ଯେ ଗୋଟେ ଅବିକା ମାର୍କେଟ ଯେଉଁ 22000 ପାଖାପାଖିରେ ଅଛି ଅବିକା 22800 ଯେଉଁ ଅଛି ସେଇଠି ଗୋଟେ ରେଜିଷ୍ଟାନ୍ସଟା ମାର୍କେଟକୁ ରହିବ ସେଇ ରେଜିଷ୍ଟାନ୍ସ କାଲି ଏକ୍ସପାରି ବି ଅଛି ତ ତେଣୁ ସେଇ ହିସାବରେ ଦେଖିକି ଟ୍ରେଡ୍ କରିବେ ଡାଉନ୍ ହେଲେ 22424 ଯେଉଁଟା ଅଛି ସେଇଟା ଗୋଟେ ଭଲ ସପୋର୍ଟ ହିସାବରେ କାମ କରିବ ଆଉ ଦେଖନ୍ତୁ ମାର୍କେଟ କ'ଣ ହେଲା ଗୋଟେ ବହୁତ ବଡ଼ ରେଞ୍ଜରେ ଟ୍ରେଡ୍ କରୁଥିଲା ମାର୍କେଟ ଏମିତି ଡାଉନ୍ ହେଲା ପ୍ରଥମେ ମାର୍କେଟ ଏମିତି ଉଠିଥିଲା ତା ପରଦିନ ଡାଉନ୍ ହେଲା ତାପରେ ଆଜି ମାର୍କେଟ ଏତିକି ଉଠିଛି
ତ ଅଭିଜ୍ଞ କ'ଣ ହବ, ଏଇ ରେଞ୍ଜ ଭିତରେ ହିଁ ଟ୍ରେଡ୍ କରିବା, ଆଉ ବଡ଼ ବଡ଼ ରେଞ୍ଜ ଆସିବନି। ଯେଉଁପର୍ଯ୍ୟନ୍ତ ମାର୍କେଟ ଫେରେ କ'ଣ କରିଛି, ଯେଉଁପର୍ଯ୍ୟନ୍ତ ନିଫ୍ଟି ଯାଇକି ପୁରା ତାର ଯୋଉଠୁ ସେ ଡାଉନ୍ ହେଇଥିଲା ସେଇ ରେଞ୍ଜକୁ ବ୍ରେକ୍ କରିକି ଗୋଟେ ନୂଆ ରେଞ୍ଜ ନ ବନେଇଛି, ସେ କ'ଣ କରିବ ଏଇ ରେଞ୍ଜ ଭିତରେ ହିଁ ଟ୍ରେଡ୍ କରିବ। ମାନେ 22,000 ସେଇ 500ରୁ 23,200 ଯୋଉ ରେଞ୍ଜ, କି 22,400ରୁ 23,200 ସେଇ ଟାଇପ୍ର ରେଞ୍ଜରେ ହିଁ ଟ୍ରେଡ୍ କରିବ। ତେଣୁ ବଡ଼ ବଡ଼ ମୁଭ୍ ଆସିବ କେବେ, ଯେବେ କିଛି କିଛି ବଡ଼ ବଡ଼ ନ୍ୟୁଜ୍ ଆସିବ, ଯେ ସରକାର ଫର୍ମେସନ୍ କଲେ, କିଏ ଫାଇନାନ୍ସ ମିନିଷ୍ଟର ହେଲା, ତାପରେ ଗୋଟେ ମାସ ପରେ ଆମର ବଜେଟ୍ ଆସିବ, 7 ତାରିଖ ଦିନ RBIର ପଲିସି ଅପଡେଟ୍ ଅଛି। ତ ଏମିତି ଏମିତି ଦିନରେ ଯାହା ମୁଭ୍ କରିବ, ନହେଲେ ଟିକେ ସାଇଡ୍ୱେଜ୍ ମାର୍କେଟ୍ ରହିବ, କାହିଁକିନା ଗୋଟେ ବଡ଼ ରେଞ୍ଜ ମୁଭ୍ ହେଇଗଲା ପରେ ଫେର ଟିକେ ଛୋଟ ରେଞ୍ଜ ମୁଭ୍ ହୁଏ, ତାପରେ ଫେର କିଛି ଦିନ ପରେ ଗୋଟେ ବଡ଼ ରେଞ୍ଜକୁ ଯିବ। ସେଥିପାଇଁ ଦେଖି ଚାହିଁ ଟ୍ରେଡ୍ କରିବେ। ଏଇଟା ତ ଦେଖେଇଦେଲି, ଆଉ ବ୍ୟାଙ୍କ ନିଫ୍ଟି ତ ବହୁତ ବଢ଼ିଆ ରିକଭରି କରିଛି। ତ ମନେ ରଖନ୍ତୁ, ବ୍ୟାଙ୍କ ନିଫ୍ଟିର ରେଜିଷ୍ଟାନ୍ସ ଗୋଟେ ଆସିବ 49,600, ଆଉ ଗୋଟେ ଯେଉଁ 50,000 ରେଜିଷ୍ଟାନ୍ସ ଅଛି ସେଇଟା ଗୋଟେ ଆସିବ, ଆଉ ଡାଉନ୍ ହେଲେ ସେଇ ଅବିକା 48,500 ଗୋଟେ ରହିବ। ଯେମିତି ଆଗରୁ ସବୁ ସପୋର୍ଟ ଲେବୁଲ୍ ଥିଲା ସେଇ ସେଇ ଜାଗାରେ ହିଁ ମାର୍କେଟ କ'ଣ ହବ, ସପୋର୍ଟ ନବ। ତ ଏଇଟା ଚାର୍ଟରେ ନିଜେ ବି ସ୍କ୍ରିନ୍ସଟ୍ ମାରିକି ନହେଲେ ଚାର୍ଟରେ ଡ୍ର କରି ଦେଖିଦେବେ। ଆଉ କାଲିର ଯଦି ନିଫ୍ଟି ଏକ୍ସପାରି ଆମେ ଦେଖିବା, ତାହେଲେ ମାର୍କେଟରେ କ'ଣଟା ଚେଞ୍ଜ ଆସିଛି ନା, 23,000 କଲ୍ ଅପସନ୍ ବହୁତ ଅଧିକ ସେଲ୍ କରାହେଇଛି, ତାପରେ 22,500 ବି ପୁଟ୍ ଅପସନ୍ ଯେତିକି ଅଛି, ମାନେ କାଲି ଅପସନ୍ ସେଲର୍ମାନଙ୍କୁ ଲାଗୁଛି 22,500 ସପୋର୍ଟ ରହିବ। 22,500 ସପୋର୍ଟ ଦେଖିକି ସେ କ'ଣ କରିଛନ୍ତି, ସେଲ୍ କରିଛନ୍ତି। 22,600 ତ ଆଟ୍ ଦ ମନି କଲ୍ ଅପସନ୍ ପୁଟ୍ ଅପସନ୍, ସେଇଟା ତ ସେଲ୍ କରିଛନ୍ତି, କାଲି ସକାଳେ ପ୍ରଫିଟ୍ ବୁକ୍ କରିଦେବେ। ଆଉ 700-800 ବି କଲ୍ ଅପସନ୍ ଅଛି, ସେଇ ହିସାବରେ ରେଞ୍ଜ ରହିବ। ଏଇଟା ଗୋଟେ ୱିକ୍ର ଅଛି, ଆମେ ଟିକେ କ'ଣ କରିବା, ସବୁ ୱିକ୍ର ଅବିକା ମିଶେଇକି ଦେଖିଦେବା, ସେଟା ଜୁନ୍ର ସବୁ ୱିକ୍ର ଦେଖିଦେବା, କାହିଁକିନା ଯେହେତୁ ଗୋଟେ ବଡ଼ ଇଭେଣ୍ଟ ଥିଲା, କରେଣ୍ଟ ୱିକ୍, ନେକ୍ସଟ ୱିକ୍, ମାସର ଏଣ୍ଡର ଅପସନ୍ ସବୁ ଜାଗା ମିଶିକିନା ଦେଖିଦେଲେ ବେଟର। ସେଥିଦ୍ୱାରା ଦେଖିବା କ'ଣ, ଯେ ନାଇଁ 22,500 ଗୋଟେ ଭଲ ସପୋର୍ଟ ବୋଲିକିନା ସବୁ, ମାନେ ଏକ୍ସପାରିରେ 22,500 ଗୋଟେ ଭଲ ସପୋର୍ଟ ଅଛି, ଆଉ 23,000 ଗୋଟେ ରେଜିଷ୍ଟାନ୍ସ ପାଖରେ ଅଛି। ତ ତେଣୁ ସେହି ହିସାବରେ କ'ଣ କରିବା, ପ୍ଲାନ୍ କରିବା। ଆଉ ବ୍ୟାଙ୍କ ନିଫ୍ଟିର ଯେତେବେଳେ 12 ତାରିଖରେ ଆମେ ଦେଖିବା, 12 ତାରିଖରେ କ'ଣ ରହୁଛି, ଯେ 49,000 ପୁଟ୍ ଅପସନ୍ରେ ବହୁତ ଅଧିକ ମାତ୍ରାରେ ସେଲ୍ କରାହେଇଛି, ତାମାନେ 49,000 ରହିବ ଗୋଟେ ସପୋର୍ଟ ହିସାବରେ କାମ କରିବ ବୋଲି ଅପସନ୍ ସେଲର୍ମାନେ ତାଙ୍କ ପଇସା ଲଗେଇଛନ୍ତି। ଏପଟେ 50,000 କଲ୍ ଅପସନ୍ ଆଉ 49,500 ଅଛି, କିନ୍ତୁ 49,500 ଏରା ସବୁ କ'ଣ, ଯେତେ ଲାଗି ଲାଗି କଲ୍ ଅପସନ୍ ହରିକା ଅଛି, କାଲି ଯଦି ମାର୍କେଟ 200 ପଏଣ୍ଟ ବଢ଼ିଲା ସେ କଲ୍ ଅପସନ୍ ସବୁ କ୍ଲୋଜ୍ କରିଦେବେ, ମାର୍କେଟ ଆହୁରି ଜୋରରେ ବଢ଼ିଯିବ, କାରଣ ଗୋଟେ ସର୍ଟ କଭରିଂ ଆସିବ। ସେଥିପାଇଁ ଆମେ ଧର ଦେଖିବା ଯେ 50,000 ଗୋଟେ ରେଞ୍ଜ ରହିବ, ଆଉ ଏପଟେ 49,000 ଗୋଟେ ଭଲ ସପୋର୍ଟ ରହିବ। ତ ସେଇ ହିସାବରେ ଟ୍ରେଡ୍ କରନ୍ତୁ। ଗୋଟେ ଆଡ଼ଭାଇସ୍, ଯଦି ଅଲରେଡି ଭଲ ପ୍ରଫିଟ୍ ହେଇଯାଇଛି ତାହେଲେ ଜମା ବି ଲୋଭ କରନ୍ତୁନି, ଧର ବଡ଼ ପ୍ରଫିଟ୍ ହେଇଯାଇଛି ମାନେ ଗୋଟେ ମାସକର ପ୍ରଫିଟ୍ ସାଙ୍ଗେ ସମାନ, ତେଣୁ ଟିକେ ରହିଯିବା ବେଟର। ଜଣେ ଇନଷ୍ଟାଗ୍ରାମ ମେସେଜ୍ କରିଥିଲେ, ସେ 50,000 ଟଙ୍କା ପ୍ରଫିଟ୍ କରିଥିଲେ କିଛି ଦିନ ଆଗରୁ, ତାପରେ 1,00,000 ଟଙ୍କା ପ୍ରଫିଟ୍ କରିଦେଇଥିଲେ, ତାପରେ ଟିକେ ଓଭର ଟ୍ରେଡିଂ କରିକି ଫେରେ 60,000 ପ୍ରଫିଟ୍ରେ ରହିଲେ। ତ ମନେ ରଖନ୍ତୁ, ଥରେ ବଡ଼ ପ୍ରଫିଟ୍ ହେଇଗଲେ ଟିକେ ରହିଗଲେ ବେଟର, କାରଣ ଓଭର ଟ୍ରେଡିଂ କରିକି ଯଦି ପଇସାଟା ଲସ୍ ହେଇଯିବ ଫେରେ ମନ ଦୁଃଖ ହବ। ସେଥିପାଇଁ ପ୍ରଫିଟ୍ ହେଇଛି ଯଦି ରହିଯାଆନ୍ତୁ, ଆଉ କେମିତି କ'ଣ ପ୍ରଫିଟ୍ ଆଜି ହେଲା କମେଣ୍ଟରେ ଜଣାନ୍ତୁ।